ହେଉଛି ଏମିତି ମଣିଷ ଯାହାକୁ ଏ ଦୁନିଆରେ ବଞ୍ଚିବା ମନା। ଯାହା କହୁଛି ସବୁ ଠିକ୍ କହୁଛି। ମୁଁ ଗୋଟେ ଏମିତି ମଣିଷ ଯାହାକୁ ଏ ଦୁନିଆରେ ବଞ୍ଚିବା ମନା। ଆରେ ବାବା ତୁମକୁ ମୋର କାହାଣୀ କହି କିଛି ଲାଭ ନାହିଁ ମଉସା। ମୋ କାହାଣୀ ଶୁଣିଲେ ସମସ୍ତେ ଚୁପ୍ ରହିଯିବେ, କେହି କିଛି କରିପାରିବେ ନାହିଁ। କାହିଁକି ନା ଆଜିର ସମାଜରେ ତୁମେ ଯେତେବେଳେ ପ୍ରଭୁଙ୍କ ନାମେ ମୋ ଦୁଃଖର କାହାଣୀ ମୋତେ କହିବାକୁ ଅନୁରୋଧ କରିଛ, ମୁଁ ନିଶ୍ଚୟ କହିବି ମୋ ଦୁଃଖର କାହାଣୀ। ଆଉ ତୁମେ ଜାଣିପାରିବ ମୁଁ କିଏ, କାହିଁକି ମୋର ଏ ଅବସ୍ଥା। ତାହେଲେ ଶୁଣନ୍ତୁ ମଉସା, ମୋ ଦୁଃଖର କାହାଣୀ। ମୁଁ କିଏ, ମୋ ବାପା ମା କିଏ, ମୋ ଭାଇ କିଏ, କାହିଁକି ମୋର ଏ ଅବସ୍ଥା। ଯଦି ଜାଣିବାକୁ ଚାହୁଁଛ ତାହେଲେ ଆମକୁ ଯିବାକୁ ହେବ ମୋର ସେହି ଜନ୍ମମାଟି ବୀରଭଦ୍ରପୁର ଗାଁକୁ, ଆଉ ସେହି ଗାଁରେ ଥିବା ମୋର ସେହି ଛାଟିମାଟି କୁଡ଼ିଆ ଘରକୁ, ମୋ ଜନନୀଙ୍କ ନିକଟକୁ। ଭଗବାନ ଅଛନ୍ତି
ତମକୁ କଣ ଟଙ୍କା ସେ ଭବାନୀ ପାଣ୍ଡା ସାରା ମିଠା ବଟା ହବ ତମେ ଦିନ ହେଲା ଆମର ତମେ ତୁମେ ଆମ ପାଇଁ ଗୋଟିଏ ସମ୍ପତ୍ତି ମନରେ ଗୋଟିଏ କଥା ମନେ ରଖିବ ବାପା ଯେତେ ଯାହା କଷ୍ଟ ହେଉ କି ଜଣଟା ହେଇଯାଉ କେବେ କାହା ମନରେ କଷ୍ଟ ଦେବ ସବୁବେଳେ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲୁଥିବ ବାପା
बापा जहाँ कहते सब सत हो चुप कर सब सत हां हां तुला ठीक कर केतेंद्र ए कथा लुचन काहे हमको तो परि मनुष्य समाज रहिले समाज अपवित्र होई जब कत जे हम घरे रखबू साई पड़ोसा हमको कोन कहबे विकास बापा ए कौन कहूछ के कौन कहिबे काहे की कहिबे मु भी तो तुम परि गोटे मनुष्य तुम देहरे जो रक्त बहुची मो देहरे मध्य से रक्त बहुची बापा मो देहरे मध्य से रक्त बहुची आ तुम्हें कहूछ मु अलगा
ଫ୍ୟାସନଟା ଏ ବିକାଶ ତୁ ଏ କଣ କରୁଛୁ ବିକାଶ ତୋର ଏ ଲକ୍ଷ୍ୟଟି ସ୍ତ୍ରୀଟା ପାଇଁ ଆମକୁ ଏ ବୁଢ଼ାବୁଢ଼ୀଙ୍କ ଘରୁ ବାହାର କରିଦେବ ବିକାଶ ବାବା ଏ ମୋ ଧର୍ମପତ୍ନୀ ଏ ଘରର ଲକ୍ଷ୍ମୀ ତମେ ମୋତେ ଯାହା କହ ଜମା ସହିପାରିବିନି ବାପା ଜମା ନୁହେଁ ଦେଖୁଛ ସ୍ୱାମୀ ଦେଖୁଛ କେଡ଼େ ନିର୍ଲଜ୍ଜ କିଏ ନିର୍ଲଜ୍ଜଟା ନିଜ ସ୍ତ୍ରୀ ପାଇଁ ବୁଢ଼ାବୁଢ଼ୀଟା କେତେ କଥା କହୁଛି ବାପା ଆଗରେ ତୁ କଣ କରୁଛୁ ସ୍ୱାମୀ
କୌଣସି ବି ବାପା ମା ତାଙ୍କ ଘରେ ପୁନର୍ଜନ୍ମ ହେଲେ ଏମିତି ଭୁଲ କରିବେ ନାହିଁ। କାହିଁକି ନା ଆମର ବି ସମାଜରେ ବଞ୍ଚି ରହିବାର ଅଧିକାର ଅଛି। ଆମେ ମଧ୍ୟ ଏ ସମାଜରେ ଗୋଟିଏ ଚାଲିପାରିବା।